ଫାଇନାଲରେ ଦିଲ୍ଲୀ କ୍ୟାପିଟାଲ୍ସ ଏଲିମିନେଟର ଖେଳିବେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ୟୁପି ୱାରିୟର୍ସ। ଦିଲ୍ଲୀ କ୍ୟାପିଟାଲ୍ସ ଦଳ ସିଧାସଳଖ ଭାବେ ଚଳିତ ମହିଳା ପ୍ରିମିୟର ଲିଗ୍ର ଫାଇନାଲ ଖେଳିବାକୁ ଯୋଗ୍ୟତା ଅର୍ଜନ କରିଛି। ମଙ୍ଗଳବାର ଦିନ ଅନ୍ତିମ ଲିଗ୍ ମ୍ୟାଚ୍ରେ ମେଗ୍ ଲାନିଂଙ୍କ ଦଳ 5 ୱିକେଟରେ ୟୁପି ୱାରିୟର୍ସକୁ ପରାସ୍ତ କରିଥିଲା। ଏହି ବିଜୟ ସହିତ ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ସମାନ ପଏଣ୍ଟରେ ଟାଇ କରିଥିଲେ, କିନ୍ତୁ ଉନ୍ନତ ନେଟ୍ ରନ୍ ରେଟ୍ କାରଣରୁ ଦିଲ୍ଲୀ ଟାଇଟଲ୍ ଲଢ଼େଇରେ ସିଧାସଳଖ ପହଞ୍ଚି ଯାଇଛି। ମୁମ୍ବାଇ ଇଣ୍ଡିଆନ୍ସ ଶୁକ୍ରବାର ୟୁପି ୱାରିୟର୍ସ ସହ ଏଲିମିନେଟର ଖେଳି ଫାଇନାଲ ଖେଳିବାର ଦ୍ୱିତୀୟ ସୁଯୋଗ ପାଇବ। ଏହି ମ୍ୟାଚ୍ର ବିଜେତା ରବିବାର ଦିଲ୍ଲୀ କ୍ୟାପିଟାଲ ସହିତ ଫାଇନାଲ ଖେଳିବ। ମଙ୍ଗଳବାର ୟୁପି ୱାରିୟର୍ସ ଭଲ ଆରମ୍ଭ କରିଥିଲେ ମଧ୍ୟ ନିୟମିତ ବ୍ୟବଧାନରେ ୱିକେଟ୍ ହରାଇବା ସହ ରନ୍ ହାରକୁ ବଢ଼ାଇ ପାରିନଥିଲା। ତାହିଲା ମେଗ୍ରାଥ 58 ରନ୍ କରି ଆକର୍ଷଣୀୟ ଅର୍ଦ୍ଧଶତକ ହାସଲ କରିବାରୁ ୟୁପିକୁ 138 ରନ୍ ପର୍ଯ୍ୟନ୍ତ ପହଞ୍ଚାଇଥିଲେ। ଜବାବରେ ଦିଲ୍ଲୀ ବିନା ଅସୁବିଧାରେ ବିଜୟ ଲକ୍ଷ୍ୟରେ ପହଞ୍ଚି ଯାଇଥିଲା। 19 ବଲ୍ ପୂର୍ବରୁ ମେଗ୍ ଲାନିଂଙ୍କ ଦଳ 5 ୱିକେଟ୍ ହରାଇ ବିଜୟୀ ହୋଇଥିଲା। ଅଲରାଉଣ୍ଡର ପ୍ରଦର୍ଶନ କରିଥିବାରୁ ଆଲିସା କ୍ୟାପ୍ସେଙ୍କୁ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ବିବେଚିତ କରାଯାଇଥିଲା। ସଂକ୍ଷିପ୍ତ ସ୍କୋର: ୟୁପି ୱାରିୟର୍ସ 20 ଓଭରରେ 138 ରନ୍ 6 ୱିକେଟ୍ ବିନିମୟରେ। ତାହିଲା ମେଗ୍ରାଥ 58 not out, Alisa Healy 36 ଏବଂ ଶ୍ୱେତା ସେରାବତ 19 ରନ୍ କରିଥିଲେ। ଆଲିସା କ୍ୟାପ୍ସେ 26 ରନ୍ ଦେଇ ତିନିଟି ୱିକେଟ୍ ନେଇଥିଲେ। ରାଧା ଯାଦବ 28 ରନ୍ ଦେଇ ଦୁଇଟି ୱିକେଟ୍ ଏବଂ ଜେସ୍ ଜୋନାସେନ୍ 24 ରନ୍ ଦେଇ ଗୋଟେ ୱିକେଟ୍ ନେଇଥିଲେ। ଦିଲ୍ଲୀ କ୍ୟାପିଟାଲ୍ସ ନିର୍ଦ୍ଧାରିତ 17.5 ଓଭରରେ 1,442 ରନ୍ 5 ୱିକେଟ୍ରେ ହାସଲ କରିନେଇଥିଲା। ମେଗ୍ ଲାନିଂ 39, ମାରିଜାନ୍ କ୍ୟାପ୍ 34 not out, Alice କ୍ୟାପ୍ସେ 34, ଶବନମ ଇସମାଇଲ 29 ରନ୍ ଦେଇ ଦୁଇଟି ୱିକେଟ୍ ନେଇଥିଲେ। ସଫି ଏକ୍ଲିଷ୍ଟନ୍ 25 ରନ୍ ଦେଇ ଗୋଟିଏ ୱିକେଟ୍ ନେଇଥିଲେ। ଯଶସ୍ୱୀ 26 ରନ୍ ଦେଇ ଗୋଟେ ୱିକେଟ୍ ନେଇଥିଲେ।